Jay Jagannath, welcome to my homemade recipe. ଆଜି ମୁଁ ଆପଣମାନଙ୍କ ପାଇଁ ନରମ ଓ କଅଁଳିଆ ଚିତଉ ପିଠାର ରେସିପି ନେଇକି ଆସିଛି। ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ଗିନାରେ ମୁଁ 1.5 ଗିନା ଚାଉଳ ନେଇଛି। ତାକୁ 2 ଘଣ୍ଟା ବତୁରି ଭଲସେ ଧୋଇ ରଖିଛି। ମୁଁ ସେଇ ସେମ୍ ଗିନାରେ ଗୋଟେ ଗିନା, ଫୁଲ୍ ଗୋଟେ ଗିନା ନଡ଼ିଆ କୁରା ନେଇଛି। ଗୋଟେ ଗ୍ରାଇଣ୍ଡର ବାଟିରେ ଏଠି ମୁଁ ନଡ଼ିଆ କୁରା, ସେଥିରେ ନଡ଼ିଆ, ଚାଉଳ ଦେଇ ଗ୍ରାଇଣ୍ଡର କରିବା। ଭଲସେ ଚିକ୍କଣ କରି ଗ୍ରାଇଣ୍ଡର କରିବା। ଏଠି ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ କେତେ ଚିକ୍କଣ ହେଇଛି। ଏମିତି ଚିକ୍କଣ କରିକି ବାଟିବେ। ଚାଲନ୍ତୁ ଗୋଟେ ପାତ୍ରରେ କାଢ଼ି ନେବା। ଦେଖନ୍ତୁ, ମୋ ବ୍ୟାଟରଟି ଏଇଭଳିଆ ରଖିବେ। ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ଏଥିରେ ଲୁଣ ଗୋଟେ ଚାମଚ ବା ସ୍ୱାଦ ଅନୁସାରେ ଲୁଣ, ଟିକେ ଖାଇବା ସୋଡ଼ା ଦେଇ ଭଲସେ ଗୋଳେଇ ଦେବା। ମୁଁ ଏଠି ଭଲସେ ଗୋଳେଇ ନେଇଛି। 2 ଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା। ଏଠି ଦେଖନ୍ତୁ, ଆମ 2 ଘଣ୍ଟା ହେଇଗଲାନି। ତାକୁ ଖୋଲିକି ଦେଖିବା। ଦେଖନ୍ତୁ, ବ୍ୟାଟରଟି ଟିକେ ବହଳିଆ ହେଇଯାଇଛି। ବହଳିଆ ହେଲେ ବି ଅସୁବିଧା ନାହିଁ, ଆମର ଏମିତି ବ୍ୟାଟର ଦରକାର। ସେଥିରେ 2 ଚାମଚ ଚିନି ଦେବା। ଚିନିଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଚାହିଁଲେ ନ ଦେଇପାରିବେ। ଚିନି ଦେଇ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏମିତି ଭଲସେ ଗୋଳେଇ ନେବା। ମୁଁ ଏମିତି ଗୋଟେ କରେଇ ନେଇଛି, ମୋଟା ବାଲା ଆଲୁମିନିୟମ କରେଇ, ଏମିତି ଗହିରିଆ। ସେଥିରେ ହାଫ୍ ଚାମଚ ତେଲ ଦେବା। ତେଲ ଦେଇକି ଟିକେ ପାଣି ଦେଇଦେବା, ଯେମିତି କରେଇ ସାରା ସ୍ପ୍ରେ ହେଇଯିବ। ସେଥିରେ ବ୍ୟାଟର ଦେବା, ଗୋଟେ ଚାମଚ ବ୍ୟାଟର ଦେବା। ଦେଇକି ଘୋଡ଼ଣୀ ଘୋଡ଼େଇବା। କଟନ୍ କପଡ଼ାଟିଏ ଆଣି ପାଣିରେ ବୁଡ଼େଇ ତା ଚାରିପଟେ ଦେଇଦେବା। କେୟାରଫୁଲି ଦେବେ, କାହିଁକିନା କଡ଼େଇଟା ତାତିଛି। ଦେଖନ୍ତୁ, ଏଠି ମୋର 1 ମିନିଟ୍ ହେଇସାରିଲାନି। କପଡ଼ାଟି କାଢ଼ିକି ଦେଖିବା ପିଠା ଆମର ହେଇଛି କି ନାହିଁ। କେୟାରଫୁଲି କାଢ଼ିବେ, କାରଣ କପଡ଼ାଟି ବହୁତ ତାତିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପିଠାଟି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। କରେଇରେ ଆଉ ତେଲ ଦେବାନି, ବ୍ୟାଟର ଦେଇକି ଆଉ ଗୋଟେ ପିଠା ପ୍ରସ୍ତୁତ କରିବା। ଏ ବ୍ୟାଟର ଦେଇ ଦେଇଛି, ଘୋଡ଼ଣୀ ଘୋଡ଼େଇ ନେବା। ଏଥିରେ ଆଉ କପଡ଼ା ଦେବାନି, 3 ଚାମଚ ପାଣି ଦେଇଦେବା। ପାଣି ଦେଇ 1 ମିନିଟ୍ ଛାଡ଼ିଦେବା ପିଠା ସିଝିବା ପାଇଁ। ଏଠି ଆମର 1 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପିଠା ବି ପ୍ରସ୍ତୁତ ହେଇଯାଇଛି। ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଲା ନରମ କଅଁଳିଆ ଚିତଉ ପିଠା। ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।